पीएस जीवा ना के मना कर मु टिके सुधर मैंने नमस्कार वेलकम बैक टू माय चैनल आशा कर मैंने भल थी आम मैंने भी बहुत भल अच्छे किंतु आज टिके जाए देह बहुत खराब से जो खल रखी से खल रखी जाए तो बहुत जोर हो ज्वर तो हो बहुत जोर ज्वर काली होता कि मेडिसिन खाइले माने दिन सेमती काढ़ा करके छाड़ जाइए तापर पुणी राति कहला मत ज्वर आस पारासीटामोल गोटा खाई देते पुणी आज सका थे जोर ज्वर आर चलत देखा लगनी सी नागुनि से बसी दौरा हले सी खुशी तेल दे जल्दी जल्दी पहुंचे तेल देले मु तेल तमें निजे पिंधा तेल साबुन से ठीक सी हाथ हबन चली गल आम हाथ खुशी हो बाबू शंखा मझीरा को पिंधा कि नाई नाई सेटा बा शंखा सेतिकी छटा लगी से शंखाटा आगु दे कोड़ा देखि एमती सेई गुडा शंखा बहु से शंखार ना बे डिजाइन हो जाउ ये भी कर तो डोंट ट्राई दैट खाइदे पेटे कि ना बटिया खाइदे सुह भल लगे फैन टा चलेले कम येटा से सुनी नहंती जमा पे मु कहू फैन टा चालू टिके फैन टा फैन है ना चला ना मु सोई ना चलो तू फैन बंद कर ओह मार बोलो ओ पदे से खाइसे ठीक छोटा छुआ बुरा डुडले बहु ज्वर आसले कौन कहे बहु कौन कह मो पेट को ज्वर आइला हाँ मो पेट को ज्वर आइला खाली सेगुला लोग बजार लोग तमें कहला तंटू पार से जगह से खाली काली ज्वर आसला आम दी जन नाई करचे तुम जो पखाड़ पखाड़ खाओ ना गाधे पड़ी मुंड धुई पखाड़ आलू ला देना मते ये सब कदर देबे हम खाइबे न से ओह कितने देना टिक्के लाओ दे हाँ खा ले आ कोंडा आ गोटा गा खा दो खाने ले भी नहीं हो या लो खाना ना ये गांव के तो बेसी मुंड आंठू अंटा ये एंदी केंदी बड़ा एंदी तो ए मु कोन तम भलिया प्रोफेशनल अछि फुटिला ए
ମାନେ ପଞ୍ଜରା ପାଖରେ ହାତ ଦେଇକି ଏମିତି କରିଦେବା ଏମିତି ଚିପିଦେବ ଫୁଟିଯାଏ। ମୁଁ ଜାଣିନି ସିଏ ଫୁଟାନ୍ତି। ସେତିକି ଥାଉ ମୁଁ ପାରୁନି ମୁଁ ଚଢ଼ିଗଲି। ନାଇଁ ମୁଁ ଚଢ଼ିବି ମୁଁ ଯାଏ ସେ ଘରେ ସେ ଶୋଇଛି ପିଏସି ଯିବା ମନା କରୁଛି ମୁଁ ଟିକେ ସୁଧରେ ଭଲ ଲାଗୁଛି। ଭଲ ଲାଗୁଛି ଜ୍ୱର ଛାଡ଼ି ଜ୍ୱର ଛାଡ଼ିଛି। ଚାଲି ଯାଉନ ପିଏସି କାହା ସହିତ କେତେବେଳୁ ସନ୍ଧ୍ୟାବେଳୁ ସନ୍ଧ୍ୟାରେ ତାକୁ ପଡ଼ିଲାଣି ବୁଝିରେ ଭୋକ ତ ମୁଁ ଟିକେ ଅଟା ଚକୁଳି ବସେଇଛି ଟିକେ ଖାଇବେ କହିଲେ। କାଲି ରାତିରେ ଗୋଟାଏ ରୁଟି ଖାଇଛନ୍ତି ସକାଳୁ ବି କିଛି ଖାଇନାହାନ୍ତି। ଦ୍ୱିପହରେ ଗୋଟେ ବ୍ରେଡ଼୍ ଖାଇଥିଲେ। ଏଇନା ଟିକେ ଜ୍ୱର ଛାଡ଼ିଛି ଭଲ ଲାଗୁଛି ବୋଲି ଭୋକ କଲାନି। ଚାଲନ୍ତୁ ଖାଇବା ପାଇଁ ଦେଇଦେବି। ଆଉ ଆଜିକାର ବ୍ଲଗ୍ଟି ମୁଁ ଏଇଠି ଅନ୍ କରୁଛି। ଆଶା କରୁଛି ଭିଡ଼ିଓଟା ଯାହା ଯେମିତି ଲାଗିବ ଆପଣମାନେ ଖୁସିରେ କମେଣ୍ଟ କରିଦେବେ। ଆଉ କିଛି ନାହିଁ ମୁଁ ଅଟା ଚକୁଳି କରିଦେଇଥିଲି ପତଳା ପତଳା ତ ଚାଲନ୍ତୁ ଦେଇଦେବି। ଚୁଡ଼ି ବାଲା ପିନ୍ଧେଇ ନ ଖାଇବି ଏଇ ଗୋଟାଏ ବା ଖାଇଦଉନା ଦୁଟୁ କହୁନୁ ଖାଇଦଉନା। ଚୁଡ଼ି ବାଲା ପୁଅକୁ ଚୁଡ଼ି ପିନ୍ଧେଇ ଦେଇଛି ଦୁଟୁ କହୁଛୁ ଦେଖିଲୁ ତ ଚୁଡ଼ି ଦେଖିଲୁ ତାର ଗ୍ରୀନ୍ ଗ୍ରୀନ୍ ଚୁଡ଼ି ନା ଭଲ ଲାଗୁଛି ହାତ ନା ଭଲ ଲାଗିଲା ନା ଆଉ କରିଥାନ୍ତି ଭଲ ଲାଗୁଛି। ସେ ପାଉଁରୁଟି କ'ଣ ଛତୁ ଖାଇବ ରାତିକି ଯଦି କ୍ଷୀର ଫିର ଆସିବ ଖାଇବେ ଥାଉ। ମୁଁ ଏଇନା ଯେଉଁ ଛତୁଆ ଗୋଳେଇ ପିଇଦେବି ଛତୁଆ ଖାଇବା ଖାଇଦିଅ ଯା ଯିବା ସାର ଗୁଡ଼ା ପକେଇଲା ନା କୁକୁଡ଼ା ଛୁଆଟେ ଛାଡ଼ିଥାଏ ସେଇଠି ଆଉ ନା ଦାନା ଫାନା କରିଦେଉ ଚାଉଳ ଦିଟା ଛାଡ଼ି ଦେଉନା ତାକୁ ସାର ବାଦେଲା ସେ ଭେଣ୍ଡି ଗୁଡ଼େ ଖାଇଦେବେ ଗୋଟେ କି କେଉଁଠି ମନା ସାର ପକେଇ ଗଲା ମୁଁ ଦେଖିବି ତାକୁ ଇଆଡ଼କୁ ଦେବ ନା ମୁଁ ଜଲ୍ଦି ପଳେଇ ବୋଉ ସେଠି କ'ଣ କରୁଛ ତାଳ ମୂଳେ ମୁଁ ତାକୁ କହିଲି ଏଇଥର ଗୋଟାଏ ଆଣିବ ଆମେ ରାତିରେ ହେଲେ କରିକି ଖାଇବା ଆଖର ସେ କାହିଁ ଆଣିତେ ଯିବେ କ'ଣ କରୁଛ ବୋଉ ଏଇ ତାଳ ଗୁଡ଼ା ପକଉଛି ନେଇକି ଓଜାଡ଼ି ଦିଆଯାଇଛି କ'ଣ କରିବ ଓଜାଡ଼ି ଦେଆ ଖୁଡ଼ି କ୍ୟାମେରା ଧର ଏମିତି ଧରିବ ହେଇ ଏପଟ ହାତ ଧର ବାସ୍ ରୁହ ତମେ ହାତଟା ଦେଇଦେଲାକୁ ଦେଖ ସେପଟେ ହାତ ଦେଇଦେଲାକୁ ହଁ ବାସ୍ ବାସ୍ ଆଉ ଏବେ ଆମ କ୍ୟାମେରାମ୍ୟାନ୍ ହେଲେ ଖୁଡ଼ି ଆଉ ବୋଉ ତାଙ୍କର ଚାଲିଛନ୍ତି ଗୋଟେଇବା ମୁଁ ଯାଇକି ଫୋପାଡ଼ିକି ଏଇଟା ଭଙ୍ଗା ଡବଲଟା ତମେ ଆଣିଛ ଶାଢ଼ୀ ନାଗିବ ଦେଖି ଆମର ତାଳ ଗୁଡ଼ା ପଡ଼ିଛି ସେ ଗୋଟା ହେଉଛି କୁଆଁର ପୁନେଇରେ ହେବ ପୂଜା ତାପରେ ହଣା ହେଇ ଜଳା ହେବ ପୂଜା ସରିଲେ ଗଲା ମୁଁ ଖାଇବି ଶାଶୁ ବୋଉ ଏନେ କାମରେ ଲାଗିଛନ୍ତି ଆଉ ଖାଇବେ କ'ଣ ଯୋଉଟା ଶୁଖି ଯାଇଛି ସେଇଗୁଡ଼ା କେତେବେଳେ ମୁଁ ସାଲେ ବୁଝିବି ବୋଲି ବାହାରିଲା ବେଳକୁ ସେ ତଳେ ମୀନା ବଜାର ଯିବା ଯିବ ମୀନା ବଜାର ସାଲେ ବୁଝିବ ମୀନା ବଜାର ଦେଖିବି ଏକାଥରେ ବଟ ଘଟ ଆଣିବି ଗଣେଶ ପୂଜା ତ ଏଗୁଡ଼ା ବଟ ଶାଶୁ ତାଳ ଗୋଟେ ହେଲା ବୋଉ ତା ଖୋପଡ଼ ଉଠଉଛି ଭଲ ତାଳ ହବ ହେଇ ଦେଖୁନ ନା ବୋଉ ଗଛ ସଫା ହେଇଯାଉ ମା ଆଉ ନାହିଁ ତ ନଇଛୁ ନାଇଁ ନାଇଁ ନାହିଁ ହଉ
କାଲି ରାତିରେ ଦୁଙ୍ଗି ଗୋଟା ପଇଲା ବା ଆମର କୁଆଁର ପୁନେଇରେ କିଏ ପୂଜା କରୁଛି ଆର ବର୍ଷ ତ ଯୋଗାଡ଼ କଲି ନିଜେ ପୂଜା କଲି ଆମର କ'ଣ ଝୁଅ ଅଛି ବାଦଲର ଶୁକୁଲି କ'ଣ ହବ ଭାଉଜ ଦେଇ ସେ ମାଣ୍ଡ କହୁଛି ସେ କ'ଣ ହବ ତ ଏବେ ଦେଖନ୍ତୁ ମୁଁ ଟୋପୁରି ଫୁପୁରି ଗୋଟେ ବହୁ ବେଶୀ ବଣକୁ ଯାଉନା ସେ ମଶା ଫସା କାମୁଡ଼ି ଫୁଟେଇ ଦେବେ ଲାଷ୍ଟକୁ ତାଙ୍କ ଝିଅ ଆସିକି କାମ କଲାଣି ଆଉ କିଛି କାମ ନାହିଁ କାମିକିଆ କୁଣ୍ଡ ସବୁ କାମିକିଆ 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 କାମିକା ଦେଖୁଛି ଇଆଡ଼େ ବାହାରେ ନ ବାଡ଼ି କୁଆଡ଼େ ଗଲା ବାଡ଼ି କୁଆଡ଼େ ଗଲା ମଶା ବା ଫୁଟେଇଲାଣି ଏଇ ଅକତ ବାହାର କରିଦେବ ଚାଲ ତାଳ ପଡ଼ିବ ପଳେଇଚା ତାଙ୍କର ଆଜି ମିଟିଂ ହେଇଥିଲା 4 ତାରିଖରେ ଶାଶୁ ବୋଉ ନାତୁଣୀ ସମସ୍ତେ ଲାଗି ଯାଇଛନ୍ତି କାମରେ ଦେଖ ଆଉ କାମିକା ଜଣେ ଆମର ଯାଇଛି ପଛରେ ଆଉ ଦୁଷ୍ଟ ହେଲା ବେଳକୁ ମାଡ଼ ଖାଉଛି ମାଇଲା ବେଳକୁ ମୁହଁ ବାହାର କରୁଛନ୍ତି ଇଆଡ଼େ ଭିଡ଼ିଓ କରୁଛନ୍ତି ସିଆଡ଼େ ତାର ଡୁଡୁ ସହିତ ମାରପିଟ ଚାଲିଛି ପୁଟେଇ ଦେବି ଚାଲିଛି ମୁଁ ବଜାର ଯିବି ତୁ ଯିବୁ ठीक है ठीक है ठीक है ठीक है मालो साढ़े भेटिगला दोदरा भंगा जगतर जगल आने बहुत खाली एती असना आटा पकेइबो देखलु की पिठा देख चकुली पिठा धरिकी आनी खाइया को शाशु बो काम करते खाई पार ना मु खाई दूची सेटा ताजा काले मु बसी याकू किए खुडी अलता फलता लगे दी ता पादरे ता देहरे साकर के लगे थी ताजा किछि नहीं आ पिउछ को स्टाइल स्टाइल नहीं नहीं पानी देइथिली बा सेतरे